ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମହେଶ। ଆଜି ଆମେ କଥା ହେବା ସମୁଦ୍ର ତଳେ ପୋତି ହୋଇ ରହିଥିବା ଏମିତି ଏକ ରହସ୍ୟ ଓ ଦୁଃଖଦମୟ ଘଟଣା, ଯାହା ସମ୍ପୂର୍ଣ୍ଣ ବିଶ୍ୱକୁ ଚକିତ କରି ରଖିଦେଇଥିଲା। ଏହି ଘଟଣା ସେହି ଜାହାଜର, ଯାହା ସବୁଠୁ ବଡ଼ ଓ ଏହାକୁ ଜଳର ରାଜା ମଧ୍ୟ କୁହାଯାଉଥିଲା। ଏହାର ନାମ ହେଉଛି ଆର୍ଏମ୍ଏସ୍ ଟାଇଟାନିକ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏହିଭଳି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଟାଇଟାନିକ୍ର କାହାଣୀ ଆରମ୍ଭ ହେଉଛି 19ଶ ଶତାବ୍ଦୀର ଆରମ୍ଭରୁ, ଯେତେବେଳେ ଜର୍ମାନୀ ଆଉ ବ୍ରିଟିଶ ମଧ୍ୟରେ କମ୍ପିଟିସନ୍ ଚାଲିଥିଲା ବଡ଼ ବଡ଼ ଜାହାଜ ନିର୍ମାଣ କରିବା ପାଇଁ। ସେଥିପାଇଁ ବ୍ରିଟେନ ସରକାର ଏମିତି ଏକ ଜାହାଜ ତିଆରି କରିବାର ନିଷ୍ପତ୍ତି ନେଲା, ଯାହା ଆକୃତି ଗୋଟିଏ ଆଲିସିଆନ ମହଲଠୁ ମଧ୍ୟ ବଡ଼ ହୋଇଥିବ, ଯାହାକୁ ଏହି ଦୁନିଆର ସବୁଠୁ ବଡ଼ ଜାହାଜ କୁହାଯିବ। ସେଥିପାଇଁ ବ୍ରିଟେନ ସରକାର ହ୍ୱାଇଟ୍ ଷ୍ଟାର ଲାଇନ୍ କମ୍ପାନୀକୁ କରୋଡ଼ ଡଲାରର ଲୋନ୍ ଦେଇଥିଲା। ଏହାପରେ 31 ମାର୍ଚ୍ଚ 1909ରେ ନର୍ଥ ଥାଇଲାଣ୍ଡ ବେଲଫାଷ୍ଟରେ ଆରମ୍ଭ ହେଲା ଟାଇଟାନିକ୍ର ନିର୍ମାଣ। କମ୍ ସେ କମ୍ 15,000 ଇଞ୍ଜିନିୟର ଆଉ କାରିଗରମାନେ 3 ବର୍ଷ ବହୁ ପରିଶ୍ରମ କରି ପାଣିରେ ଚାଲୁଥିବା ଏକ ଭବ୍ୟ ଆଉ ଆଲିସିଆନ ଜାହାଜର ତିଆରି କଲେ। ଏହି ଜାହାଜକୁ 16 ଅଲଗା ଅଲଗା କମ୍ପାର୍ଟମେଣ୍ଟରେ ତିଆରି କରାଯାଇଥିଲା, ଯାହା ପୁରାପୁରି ୱାଟରପ୍ରୁଫ୍ ଥିଲା। ସେଥିପାଇଁ ଏହାକୁ ଅନସିଙ୍କବେଲ୍ ଜାହାଜ କୁହାଯାଇଥାଏ। 2 ଏପ୍ରିଲ 1912ରେ ଟାଇଟାନିକ୍ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଥିଲା ଏବଂ ହ୍ୱାଇଟ୍ ଷ୍ଟାର ଲାଇନ୍ ଯେତେବେଳେ ୟୁରୋପ ଆଉ ଆମେରିକା ମଧ୍ୟରେ ଟାଇଟାନିକ୍ ସେବାର ଆନାଉନ୍ସମେଣ୍ଟ କଲା, ଲୋକମାନେ ଏହାର ପ୍ରଥମ ଯାତ୍ରାକୁ ନେଇକି ବହୁତ ଖୁସି ଓ ରୋମାଞ୍ଚକ ମଧ୍ୟ ହୋଇଉଠିଥିଲେ। 10 ଏପ୍ରିଲ 1912ରେ ଟାଇଟାନିକ୍ 920 ଯାତ୍ରୀ ସାଥିରେ ଇଂଲଣ୍ଡକୁ ନ୍ୟୁୟର୍କକୁ ଯାତ୍ରା କରିଥିଲା। କୁହାଯାଏ ଯେ ଯେତେବେଳେ ଟାଇଟାନିକ୍ ପ୍ରଥମ ଯାତ୍ରାରେ ବାହାରିଥିଲା, ସେତେବେଳେ ଏହାର ଦେଖିବା ପାଇଁ 1 ଲକ୍ଷରୁ ଅଧିକ ଲୋକ ବନ୍ଦର ପାଖରେ ଉପସ୍ଥିତ ଥିଲେ। ଟାଇଟାନିକ୍କୁ ଯାତ୍ରା କରିବାର କିଛି ଘଣ୍ଟା ପରେ ଆଗରେ ବରଫର ପାହାଡ଼ ଥିବାର ସୂଚନା ମିଳିସାରିଥିଲା। କିନ୍ତୁ ଜାହାଜର କ୍ୟାପ୍ଟେନ୍ ଜନ୍ ସ୍ମିଥ୍ ଏହି ଚେତାବନୀକୁ ସେତେ ଗୁରୁତ୍ୱ ଦେଇନଥିଲେ ଏବଂ ଜାହାଜର ସ୍ପିଡ଼କୁ କମ୍ କରିନଥିଲେ। ଜାହାଜ ଘଣ୍ଟା ପ୍ରତି 40 କିଲୋମିଟର ସ୍ପିଡ଼ରେ ସମୁଦ୍ର ଛାତିକୁ ଭେଦ କରିକି ଯାଉଥିଲା। ରାତି ହେବା ଭିତରେ କ୍ୟାପ୍ଟେନ୍କୁ ଛଅଟି ଚେତାବନୀ ଅନ୍ୟ ଜାହାଜ ଦ୍ୱାରା ଦିଆଯାଇଥିଲା। କିନ୍ତୁ କ୍ୟାପ୍ଟେନ୍ ଏହି ଚେତାବନୀକୁ ଗମ୍ଭୀର ଭାବେ ଚିନ୍ତା କରିନଥିଲେ, କାହିଁକି ନା କ୍ୟାପ୍ଟେନ୍ ଟାଇଟାନିକ୍ର ପ୍ରତିଷ୍ଠାରେ ଆଉ ଏକ ରେକର୍ଡ ଯୋଡ଼ିବାକୁ ଚାହୁଁଥିଲେ। ସେ ଟାଇଟାନିକ୍କୁ ଦୁନିଆର ସବୁଠାରୁ ବିଶାଳ ଏବଂ ତୀବ୍ର ଜାହାଜର ମାନ୍ୟତା ଦେବାକୁ ଚାହୁଁଥିଲେ। କିନ୍ତୁ 14 ଏପ୍ରିଲର ସେହି ଅନ୍ଧାର ରାତିରେ ସମୁଦ୍ର ସମ୍ପୂର୍ଣ୍ଣ ରୂପେ ଶାନ୍ତ ଥିଲା ଏବଂ ଆକାଶରେ ଚନ୍ଦ୍ର ନଥିଲା। ସେଥିପାଇଁ ସବୁଆଡ଼େ ଅନ୍ଧକାର ଛାଇ ରହିଥିଲା। କିନ୍ତୁ କିଛି ସମୟ ପରେ ସନ୍ଦେଶ ଦେଉଥିବା ସୁରକ୍ଷା କର୍ମୀଙ୍କ ଆଗରେ ଏକ କଳା ପାହାଡ଼ ଦେଖାଗଲା। ସେତେବେଳେ ସେ ବୁଝିପାରିଲେ ଯେ ଟାଇଟାନିକ୍ ଆଗରେ ଏକ ବିଶାଳ ବରଫ ପାହାଡ଼ ଅଛି। ସେ ତୁରନ୍ତ ଫୋନରେ ଖବର ଦେଲେ କି ଜାହାଜ ଆଗରେ ଗୋଟିଏ ବରଫର ପାହାଡ଼ ଅଛି। ଏହି ଖବର ମିଳିବା ପରେ ସବୁ ଅଫିସର ଜାହାଜକୁ ମୋଡ଼ିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା। ସବୁ ଚେଷ୍ଟା କରିବା ପରେ ମଧ୍ୟ ଟାଇଟାନିକ୍ର ରାଇଟ୍ ପାର୍ଶ୍ୱରେ ଥିବା ତଳ ଭାଗକୁ ସେହି ବରଫରେ ଧକ୍କା ହୋଇଯାଇଥିଲା। ଏହି ଧକ୍କାରେ ଯାତ୍ରୀମାନଙ୍କୁ ବହୁତ ବଡ଼ ଝଟକା ଲାଗିଥିଲା। ଯେତେବେଳେ ଟାଇଟାନିକ୍କୁ ଗୋଟିଏ ଜାଗାରେ ରଖାଗଲା ଏବଂ ତା'ର ଇଞ୍ଜିନକୁ ବନ୍ଦ କରିଦିଆଗଲା, ଯେତେବେଳେ ଟାଇଟାନିକ୍ ଧକ୍କା ହୋଇଥିଲା, ସେହି ଧକ୍କାରେ ଜାହାଜର ତଳ ଭାଗରେ ଥିବା ପ୍ଲେଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲା, ଯାହାଫଳରେ ଜାହାଜର ଗୋଟିଏ ପାର୍ଶ୍ୱରେ ପାଣି ଜୋରସେ ପଶିବାକୁ ଲାଗିଲା। ଏହାପରେ ସବୁ ଲାଇଫ୍ ବୋଟ୍କୁ ବାହାରକୁ ଅଣାଗଲା। ସେତେବେଳେ ଜାହାଜରେ 20ଟି ଲାଇଫ୍ ବୋଟ୍ ଥିଲା, ଯାହାର କାପାସିଟି ଲଗଭଗ 65 ଯାତ୍ରୀ ପାଇଁ ଥିଲା। ସେଥିପାଇଁ ଅନେକ ଲୋକ ମୃତ୍ୟୁବରଣ କଲେ। ଅନ୍ୟପଟେ ଜାହାଜର ଆଗପଟ ପାର୍ଶ୍ୱରେ ପାଣି ଭର୍ତ୍ତି ହୋଇଯିବାରୁ ଜାହାଜର ପଛପଟ ଥିବା ଭାଗଟି ଉପରକୁ ଉଠିଗଲା ଏବଂ ଏହାର ଓଜନ ଅଧିକ ହୋଇଥିବାରୁ 2 ଘଣ୍ଟା 20 ମିନିଟରେ ଟାଇଟାନିକ୍ ମଝିରୁ ଦୁଇ ଗଡ଼ି ହୋଇଯାଇଥିଲା। ମାତ୍ର 2 ଘଣ୍ଟା 40 ମିନିଟରେ କେବେ ନ ବୁଡ଼ିବା ଟାଇଟାନିକ୍ ଆଣ୍ଟାର୍କଟିକ୍ ମହାସାଗରରେ ସମାହିତ ହୋଇଗଲା। ଏହି ଦୁଃଖଦ ଘଟଣାରେ 1517 ଲୋକଙ୍କ ଜୀବନ ଚାଲିଗଲା। ଏଥିରୁ ଅଧିକ ଲୋକ ପାଣିରେ ବୁଡ଼ିକି ନୁହେଁ, କେବଳ 2 ଡିଗ୍ରୀ ଥଣ୍ଡା ପାଣିରେ ଜମିକି ମରିଗଲେ। ଏଥିରୁ 710 ଜଣଙ୍କୁ ବଞ୍ଚାଇ ଦିଆଯାଇଥିଲା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ ଏବଂ ଏହିଭଳି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।